ଅପହଞ୍ଚ ଇଲାକାର ଦୁର୍ଦ୍ଦଶା। ଅବହେଳିତ ମୟୂରଭଞ୍ଜ ମୋରଡ଼ାର ଉରାଣ ଆଦିବାସୀ ପଥରଚାଟିଆ ଗାଁରେ ପକ୍କା ଘର ଦେଖିବା ମୁସ୍କିଲ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ପଥରଚାଟିଆ ଗାଁ, ଯେଉଁଠି ରହୁଛନ୍ତି ଉରାଣ ସମ୍ପ୍ରଦାୟର 132ଟି ଆଦିବାସୀ ପରିବାର। ଗାଁକୁ ପକ୍କା ସଡ଼କ ଓ ପକ୍କା ଘର ଦେଖିବା ମୁସ୍କିଲ। ପାନୀୟ ଜଳର ସୁବିଧା କଥା ନ କହିଲେ ଭଲ। ଗାଁରେ ଥିବା ନଳକୂପ ଅଚଳ ହୋଇପଡ଼ିଛି। ବହୁତ ଲୋକଙ୍କ ଘରର ଛାତ ଭୂଇଁରେ ମିଶିବାକୁ ବସିଲାଣି, ତଥାପି ମିଳୁନି ପକ୍କା ଘର। ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଆବେଦନ କଲେ ଅନେକଙ୍କୁ ମିଳୁନି ରାସନ କାର୍ଡ଼। ଲୋକେ ଶାଳପତ୍ର ଉପରେ ନିର୍ଭର କରନ୍ତି, ତେବେ ଅନେକ ସମୟରେ ହାତୀ ପାଇଁ ଏହା ସମ୍ଭବ ହୋଇନଥାଏ। ହାତୀ ଆସିକି ଆମର ମାଟି ଘର ତ ଆମେ ତ ଗରିବ ଲୋକ, କେଉଁଠି ପାଇବ? ମାଟି ଘର ରହୁଛେ, ହାତୀ ଆସିକି ଭାଙ୍ଗିକି ଇଏ କରୁଛନ୍ତି। କେହି କେହି ଗୋଟେ ବି ଆମର ଇଏ ବାଲା କେହି ଆସୁନାହାନ୍ତି। ବେକାରଟାରେ ଅନ୍ୟ ଇଏର ପଇସା ଖର୍ଚ୍ଚ କରିକି ସାରି ଦେଉଛନ୍ତି, ଆଉ ଗରିବ ଲୋକମାନଙ୍କ ଆଖି ଉପରକୁ କେହି ଇଏ ପକାଉନାହାନ୍ତି। ଆମର ତ ଏଇଠି ଦେଖୁଛନ୍ତି, ଆମ ଘର ଦ୍ୱାର ସବୁ ଦେଖୁଛନ୍ତି ଆପଣ, ଆଉ ମୁଁ ସେଇଟା କ'ଣ କହିବି? ସେଇଟା ଦେଖୁଛନ୍ତି, ଆଉ ଦେଖନ୍ତୁ ଭଲ ଭାବରେ ଟିକେ ଦେଖିନୁ ତ କ'ଣ ହେଇଛି ନ ହେଇଛି। ଆପଣ ଆସିଛନ୍ତି, ମୋର ସରକାରଙ୍କୁ ଏତିକି ଅନୁରୋଧ, ଏଇ ଜିନିଷଟାକୁ ଆଗେ ଦେଖନ୍ତୁ। ଗରିବ ଲୋକକୁ କେବେ ଅବହେଳା କରନ୍ତି, ଗରିବ ଲୋକଙ୍କ ପାଖରୁ ଆସିକି ଭୋଟ ନେଇଯାଉଛନ୍ତି ଇଲେକ୍ସନ ଟାଇମ୍ରେ। ଭୋଟ ନେଲାବେଳେ ନେଇଯାଉଛନ୍ତି, ହଁ ଏଇଟା ହବ ସେଟା ହବ, ଇଏ କରିଦେବୁ ସିଏ କରିଦେବୁ କହୁଛନ୍ତି। ଦେଖିଲାକୁ କେହି ଗୋଟେ ମାନେ ତାପରେ ଇଲେକ୍ସନ ଜିତିଗଲା ପରେ କେହି ଗୋଟେ ଲୋକ ଆସୁନାହାନ୍ତି ଆମ ପାଖରେ। ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ଲୋକେ। ଗାଁକୁ ଯାଇଥିବା କଚ୍ଚା ରାସ୍ତାକୁ ପକ୍କା କରିବାକୁ କେବେ ବି ଚିନ୍ତା କରୁନି ପ୍ରଶାସନ। ବିକାଶ ନାଁରେ ବର୍ଷ ବର୍ଷ ଧରି ଶୋଷିତ ହୋଇ ଚାଲିଛନ୍ତି ଏଠାକାର ଆଦିବାସୀ। ଅଭିଯୋଗ ଆସିବାରୁ ଏବେ ସ୍ଥାନୀୟ ବିଧାୟକ କହୁଛନ୍ତି ଖୁବ୍ ଶୀଘ୍ର ଗାଁକୁ ନିର୍ମାଣ କରାଯିବ ସିସି ରୋଡ୍। ସରକାର ଆଦିବାସୀଙ୍କ ନାମରେ ଆଦିବାସୀଙ୍କୁ ଦ୍ୱାହି ଦେଇକି ଶୋଷଣ କରୁଛନ୍ତି, ଆଦିବାସୀଙ୍କ ପାଇଁ କିଛି କରୁନାହାନ୍ତି। ଦୁର୍ଗମ ଅଞ୍ଚଳକୁ ବିକାଶ ସହ ଯୋଡ଼ିବାକୁ ପ୍ରୟାସ କରୁଥିବା ରାଜ୍ୟ ସରକାର କହୁଛନ୍ତି, ହେଲେ ଏବେ ବି ସମସ୍ୟା ସହ ଯୁଝୁଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଗରିବ ନିଃସହାୟ ପରିବାର। ମୟୂରଭଞ୍ଜ ମୋରଡ଼ାରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।